ଆମର ଯଦି ଦେଖିବା ମୌସୁମୀ ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ଦୁର୍ବଳ ରହିଛି। ପ୍ରଭାବ ଯଦି ଦେଖିବା ପ୍ରାୟ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 1.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 10.4 ମିଲିମିଟର ତୁଳନାରେ 87% କମ୍ ରହିଛି। ତା ସହିତ ପୁରା ବର୍ତ୍ତମାନ ସୁଦ୍ଧା ଯେଉଁଟାକି ରହୁଛି ଆମର 1 ଜୁନ୍ରୁ ଆଜି ଯେଉଁଟା ରହୁଛି 2 ଜୁଲାଇ ମଧ୍ୟରେ ରାଜ୍ୟରେ 167 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 227 ମିଲିମିଟର ତୁଳନାରେ 26% ବର୍ତ୍ତମାନ ସମୟରେ କମ୍ ରହିଛି। ତା'ର ମୁଖ୍ୟ କାରଣ ହେଉଛି ଯେଉଁଟାକି ମୌସୁମୀ ବିଳମ୍ବ ରହିଥିଲା, ପାଖାପାଖି ଯେଉଁ ଆମେ ଦେଖିବା ପାଖାପାଖି 10-12 ଦିନ ବିଳମ୍ବରେ ମୌସୁମୀ ରାଜ୍ୟକୁ ଅଗ୍ରସର ହୋଇଥିଲା। ବର୍ତ୍ତମାନ ଯେଉଁ ନିମ୍ନଚାପ ରେଖାଟି ରହିଥିଲା, ଯେଉଁ ପୂର୍ବ ପଶ୍ଚିମ ଭାବରେ ଯେଉଁ ନିମ୍ନଚାପ ରେଖା ମୌସୁମୀ ସହିତ ଜଡ଼ିତ ଥାଏ, ତାହା ଆମର ଯେଉଁ ରହୁଛି ଯଥେଷ୍ଟ ଉତ୍ତର ରହୁଥିବାରୁ କିଛି ଦିନ ଧରି ରାଜ୍ୟରେ ମୌସୁମୀ ପ୍ରଭାବ ଦୁର୍ବଳ ରହିଥିଲା। ବର୍ତ୍ତମାନ ଯାହା ସ୍ଥିତି ରହୁଛି ସେ ଧୀରେ ଧୀରେ ତା'ର ଯେଉଁ ସାଧାରଣ ଅବସ୍ଥାନ ରହିଥାଏ ତା'ଠାରୁ ଯଥେଷ୍ଟ ଦକ୍ଷିଣରେ ବର୍ତ୍ତମାନ ଆଡ଼କୁ ମୁହଁଇଛି, ତେଣୁ ମୌସୁମୀ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାର ସମ୍ଭାବନା ରହୁଛି। ଆଜି ଯଦି ଦେଖିବା ଏହା ବିକାନେରରୁ ବାହାରି ରାଜସ୍ଥାନର ବିକାନେରରୁ ବାହାରି ଯେଉଁଟାକି ରାଜସ୍ଥାନର ଦୋସା, ଗ୍ୱାଲିୟର, ସିଦ୍ଧି, ଅମ୍ବିକାପୁର, ବାଲେଶ୍ୱରରୁ ଦେଇ ଏହା ଆମର ଯେଉଁଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଏହା ଲମ୍ବିଛି, ଯେଉଁଟାକି ସମୁଦ୍ର ପତନ ପାଖାପାଖି ଉପରେ ରହୁଛି। ଏବଂ ତା ସହିତ ଏଇ ଯେଉଁ ନିମ୍ନଚାପ ରେଖା ରହୁଛି ମୌସୁମୀ ସହିତ ଜଡ଼ିତ ଯେଉଁ ନିମ୍ନଚାପ ରେଖା, ତା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ଯଦି ଦେଖିବା ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେଉଁଝରରେ ବି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆମର ସମ୍ଭାବନା ରହୁଛି। ଏବଂ ଯେଉଁ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶାରେ ରହିବ। ପାର୍ଶ୍ୱବର୍ତ୍ତୀ ଯେଉଁଟାକି ଡେ 3ରେ ଯେଉଁଟା ପାଖାପାଖି ଆମର ରହୁଛି ଆଜି 2, 3, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେ ଦେଖିବା ଆମର ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲାରେ 1ରୁ 2ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହେବାର ସମ୍ଭାବନା ରହୁଛି। ବର୍ଷାର ବିସ୍ତୃତି ଯେଉଁଟାକି ଆମର 4 ତାରିଖଠାରୁ ଧୀରେ ଧୀରେ ବୃଦ୍ଧି ହେବ। ତା ସହିତ ଆମର ଯଦି ଦେଖିବା କିଛି ଯେଉଁ 4 ଏବଂ 5 ବିସ୍ତୃତି ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆମର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ କ୍ରମାଗତ ଭାବେ ଆଗାମୀ ଯେଉଁ ରହୁଛି ଆସନ୍ତାକାଲିଠାରୁ ଧୀରେ ଧୀରେ ପରବର୍ତ୍ତୀ 3ରୁ 4 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ବୋଲି ପାଇଁ ଆକଳନ ଜାରି କରାଯାଇଛି। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ମୌସୁମୀ ଦୁର୍ବଳ ହେତୁ ଏବଂ ତାପମାତ୍ରା ଯେଉଁ ରହୁଛି 33-34, କିନ୍ତୁ ଯଦି ଆର୍ଦ୍ରତା ଦେଖିବା ପୁରା ଉପକୂଳ ଓଡ଼ିଶାରେ ଆମର 70%ରୁ ଅଧିକ ରହୁଛି। ଗତ ଯେଉଁ ସକାଳ 11:30 ସୁଦ୍ଧା ଯେଉଁ ଆମର ଆର୍ଦ୍ରତା ରେକର୍ଡ ହେଉଛି, ପୁରୀରେ ସର୍ବାଧିକ 81%, ପାରାଦ୍ୱୀପରେ 78%, ଭୁବନେଶ୍ୱର 72%, ବାଲେଶ୍ୱରରେ ମଧ୍ୟ 72%, ଚାନ୍ଦବାଲିରେ 71%, ଗୋପାଳପୁର 69%, ହୀରାକୁଦରେ 65%, ପୁରା ରାଜ୍ୟରେ ଯଦି ଦେଖିବା 50%ରୁ ପ୍ରାୟ ଅଧିକ ଆର୍ଦ୍ରତା ରହୁଛି। ତେଣୁ ପ୍ରାୟ ଅଞ୍ଚଳରେ ଗୁଳୁଗୁଳି ମଧ୍ୟ ଆମର ଅନୁଭୂତ ହେଉଛି। ଆମେ ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା ରହୁଛି 3 ତାରିଖଠାରୁ ଧୀରେ ଧୀରେ ଏ ଗୁଳୁଗୁଳିରେ ମାତ୍ରା କମିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଲଘୁଚାପ ପାଇଁ ଆମର ତରଫରୁ କୌଣସି ସୂଚନା ଜାରି କରାଯାଇନି, କିନ୍ତୁ ଆମର ଯଦି ଦେଖିବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଯେଉଁ କେନ୍ଦ୍ରୀୟ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳ ସକ୍ରିୟ ରହିଛି। ସେ ଘୂର୍ଣ୍ଣିବଳ ଧୀରେ ଧୀରେ ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଯେଉଁ ଉତ୍ତର ଆନ୍ଧ୍ର ଆଡ଼କୁ ମୁହଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ରାଜ୍ୟରେ ଆମର ଅନୁମାନ କରାଯାଉଛି ବର୍ଷାର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। 3 ତାରିଖ ପରଠାରୁ ଯେତେବେଳେ ବର୍ଷାର ବିସ୍ତୃତି ଟିକେ ବୃଦ୍ଧି ହେବାର ସମ୍ଭାବନା ରହିଥାଏ, ତାପରେ ଗୁଳୁଗୁଳିର ପ୍ରଭାବ କମିବ। କାରଣ ଆଜି ଯଦି ଦେଖିବା ଗତ ଯେଉଁ ରହୁଥିଲା 2-3 ଦିନ ଧରି ଲଗାତାର ଭାବେ ଯେଉଁ ପୂର୍ବ ପଶ୍ଚିମ ଭାବେ ନିମ୍ନଚାପ ରେଖା ଯେଉଁ ରହିଥାଏ ମୌସୁମୀ ସହିତ ଜଡ଼ିତ ହୋଇ ସେ ତା'ର ଓଡ଼ିଶାଠାରୁ ଯଥେଷ୍ଟ ଉତ୍ତର ରହୁଥିଲା, ବର୍ତ୍ତମାନ ଧୀରେ ଧୀରେ ତା'ର ଯେଉଁ ସାଧାରଣ ଅବସ୍ଥାନ ଆମର ଯେଉଁଟାକି ଗଙ୍ଗାନଗରରୁ ବାହାରି ଆହ୍ଲାବାଦ, କାଲକାଟା ହେଇ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଥାଏ, ତା ଧୀରେ ଧୀରେ ତା'ଠାରୁ ଦକ୍ଷିଣକୁ ରହୁଛି। ଏବଂ ଦକ୍ଷିଣରେ ରହିଲେ ସାଧାରଣତଃ ମୌସୁମୀ ସ୍ୱାଭାବିକ ଅବସ୍ଥା ଆଡ଼କୁ ଗତି କରିଥାଏ ଏବଂ ଏ ବର୍ଷା ଯେହେତୁ ପ୍ରଭାବ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଗୁଳୁଗୁଳିର ମଧ୍ୟ କମିବାର ସମ୍ଭାବନା ରହୁଛି। ନିମ୍ନଚାପ ରେଖାର ପ୍ରଭାବ ରହିବନି, କିନ୍ତୁ ଆମର ଅନୁମାନ କରୁଛେ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳ ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁଟା କିଛି ଦିନ ଧରି ସକ୍ରିୟ ଥିଲା, ତା ଧୀରେ ଧୀରେ ଆମର ରହୁଛି ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଆନ୍ଧ୍ର ଉପକୂଳ ରହୁଛି ସେ ଅଞ୍ଚଳକୁ ମୁହଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରୁଛୁ। ସମଗ୍ର ଯେଉଁଟା ବର୍ଷା କଥା ରାଜ୍ୟରେ ଆମର 4 ତାରିଖ ପରଠାରୁ ବର୍ଷା ସାମାନ୍ୟ ବୃଦ୍ଧି ହେବ ବୋଲି ଆମେ କହିପାରିବା।